ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରାଧିକା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ତ ହଠାତ୍ ଆଜି କାହିଁ ମୁଁ ଗୋଟେ ବ୍ଲଗ୍ ନେଇ ଆସୁଛି ସାଙ୍ଗମାନେ। ତ ଆମର ଏଇଟା ଛୋଟ ଦୋକାନ, ଯାହାବି ଆମେ ଏ ଦୋକାନ ଆମେ ଚଳୁଛୁ। ତ କାଲି କ'ଣ ହେଇଛି, ହଠାତ୍ ରାତି 10ଟା ଅଧେ ହେଇଛି, ଆମର ତ ଦୋକାନ ବନ୍ଦ ଥାଉଛି। ତ ଆମର ଏଇଟା ତ ଟାଉନ୍ ଜାଗା ନୁହଁ, ଯେଉଁ ଗାଁ ଗାଉଁଳି। ତ ଆପଣ ଜାଣିଥିବେ 9ଟା ପରେ ଆମର ସବୁ ଖାଇ ପିଇ ଆମେ ଶୋଇପଡ଼ୁ ଏଇଠୁ। ତ ଆମ ଦୋକାନ ବନ୍ଦ ହେଲା ପରେ ହଠାତ୍ 10:30 ହେବ, ଆପଣମାନଙ୍କୁ ମୁଁ ଛୋଟ ଗୋଟେ ଭିଡ଼ିଓ ରଖିଛି। ମାନେ ତ ଆମ ଦୋକାନକୁ ଜଣେ ଆସିଲେ, ମାନେ ଦୋକାନ ଭାଙ୍ଗିବା ପାଇଁ। ବାହାରେ ଆମର ଗାଡ଼ି ଘୋଡ଼ା ସବୁ ରହୁଛି, ଯେହେତୁ ସେ ପୁରା ଆସିଲା, ମାନେ ତାକୁ କିଏ କ'ଣ କହିଲା କି ସେ ନିଜ ମାନେ ମଦ ପିଇକି ସେ ଆମର ଘର ଦ୍ୱାର ନଷ୍ଟ କରିବାକୁ ସେ ଆସିଥିଲା। ସେ ଭଗବାନ ହିଁ ଜଣା, ସେ ଭଗବାନ ହିଁ ଜାଣିଛନ୍ତି। ଯଦି କାଲି ଯଦି ଆମେ ଯଦି ଚେତା ଯଦି ନଥାନ୍ତୁ ନା, କାଲି ଆମର କୌଣସି ଜିନିଷ ମାନେ ଅନିଷ୍ଟ ହେଇଥାନ୍ତ। ସେ ଭଗବାନ ହିଁ ଜଣା, ମାନେ ଆମକୁ ସେ ଉଠେଇଥିଲେ। ତ ସେତେବେଳେ ଆମେ ଦେଖିଥିଲୁ ତାର ମାନେ କାଣ୍ଡ କାମା ସେ କ'ଣ କରୁଥିଲା। ତ ଆମ ପିଣ୍ଢାଟା ସେ ପୁରା ଅଧା ଭାଙ୍ଗି ଦେଇଛି, ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ଦେଖେଇବି। ପିଣ୍ଢା ଭାଙ୍ଗି ଦେଇଛି, ପିଣ୍ଢା ଭାଙ୍ଗିକି ଆମ ଯାହା ଘର ପିଣ୍ଢାକୁ ସେ ଭାଙ୍ଗିବାକୁ ଯାଉଥିଲା। ତ ହଠାତ୍ ଆଜ୍ଞାଙ୍କର ନିଦ ଭାଙ୍ଗିଲା, କହିଲା ନାଇଁ କ'ଣ ଗୋଟେ ସାଉଣ୍ଡ ହେଲା, ମୁଁ ଯେ ଉଠିବି। ମୁଁ ହଁ କ'ଣ ହେଇଥିବ, କିଏ ଜାଣିଛି ଆଜ୍ଞା, କହୁନାହାନ୍ତି କାହା ମୁଣ୍ଡ ଭିତରେ ଏତେ ବୁଦ୍ଧି ଆସିବ ବୋଲି। ତ ଯେତେବେଳେ ହଠାତ୍ ତାଙ୍କେ ଗ୍ରିଲ୍ ଧରିଲା କହିଲେ ଦେଖିବା ତୁ କି ଭାଙ୍ଗି ଦେଉ, ଚାବି ଖୋଲିଲା ଆଗେ। ମୁଁ ପୁରା ଥରିଗଲି, କ'ଣ ହେଲା, ଟିକେ ରୁହ କ'ଣ ହେଇଛି ମୋ କଥା ଦେଖିଲା ବେଳେ ସେ ଏତେ ବଡ଼ ପଥର ସେ ଛାଡ଼ୁଛି। ତ ସେତେବେଳେ ମୁଁ ପାଟି କଲି, ମୁଁ କହିଲି କ'ଣ ପାଇଁ ତୁ ପିଣ୍ଢା ତୁମେ ଭାଙ୍ଗୁଛ? ନା ମୋତେ ଥଣ୍ଡା ପାଣି ଦରକାର ଥିଲା, ତୁମେ ଦୋକାନ ଖୋଲିଲଣି ତୁମେ ପାଣି ଡାକିଥାନ୍ତ, ନହେଲେ ନା ଖୁଡ଼ିଏ ଉଠ ପାଣି ଦିଅ। ନହେଲେ ତ କ'ଣ ଏଇ ରାତି ଅଧରେ ତୁମେ କ'ଣ ଗୋଟେ ନିଜର ସାହି ପଡ଼ିଶାର ପିଲା ହେଇକି ଭାଙ୍ଗୁଛ? ମାନେ ଶିଖେଇବା କଥା ନାହିଁ ଗୋଟେ ଅନ୍ୟ ଜଣଙ୍କୁ। ତ ସେତେବେଳେ ସେ ଏତେ ତ ଡେରିଂ କଲା, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ସେତେବେଳେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓଟି ମୁଁ ନେଇ ଆସିପାରିଲିନି ପରେ ତ ମୁଁ ସେଥିପାଇଁ ସିରିୟସ୍ ଥିଲି। ତ ହଠାତ୍ ମୁଁ ଗୋଟେ ଛୋଟ ଭିଡ଼ିଓ ତାର ରଖିଥିଲି। ତ ସେତେବେଳେ ମୁଁ ତା କ୍ୟାମେରା ଅନ୍ କରି ଭିଡ଼ିଓ କରିବା ଷ୍ଟାର୍ଟ କରୁଛି, ସେ କ'ଣ କାଣ୍ଡ କାମ କରୁଛି। ତ ଆପଣମାନେ ବୁଝିପାରିବେନି, ସିଏ କ୍ୟାମେରା ଅନ୍ କରୁଛି, ମୋ ଭିଡ଼ିଓ ସେ ବନଉଛି। ଠିକ ନା ନାଇଁ ଗୋଟେ ଶୁଭିଲେ ତ ଶୋଇବା ଲୋକ ମଲା ଲୋକ। ଆମେ ଏଠି କ'ଣ ଗାଉଁଟା ଏଇଟା ଟାଉନଟା ନା କ'ଣ 12ଟା ବେଳକୁ ଶୋଉଛେ? ତୁ ଏଇ କାମଟା କରିବାଟା ଠିକ୍, ତୁ ପଚାରିଥାନ୍ତୁ। ତମେ ଗୋଟେ ଜିନିଷ କୁହ, ଏଇଟା ଯଦି ସେମ୍ ଜିନିଷ ତମ ପୁଅ ଯଦି ଏଇଟା କରିଥାନ୍ତା, ଆମେ ପୁତୁରା ଅଛୁ, ଆମେ ପୁତୁରା। ଶୋଇ ପଡ଼ିଥିଲା। ହେ ଦେଖନ୍ତୁ ସେ ପିଠଟା କିନି ଭାଙ୍ଗିଛି, ଭାଙ୍ଗି ଦେଇଥାନ୍ତ। ଏଡ଼େ ବଡ଼ ପଥରରେ ସେ ଛାଡ଼ୁଥିଲା ନେଇ। ପଥରଟା ହେଇଛି ପାଖରେ ଅଛି। ମୁଁ ହିଁ ଜାଗା ଏ ପୁଅ ଏ ଭିତରେ ହେଇଲ ପେନ୍। ସାଙ୍ଗମାନେ ତାକୁ ପୁତ୍ର କହିବାକୁ ହିଁ ଖରାପ ଲାଗୁଛି, କାରଣ ଆମ ଥିଲେ ସେ ଏମିତି ବ୍ୟବହାର କରୁଛି। ଯଦି ଆମେ ଯଦି ଶୋଇପାର ନ ଦେଖିଥାନ୍ତୁ, ତାହେଲେ ଭାବିଥାନ୍ତୁ ଆଉ କିଏ ଭାଙ୍ଗିଲା, କିନ୍ତୁ ଇଏ ଭାଙ୍ଗିକି ଏମିତି ହେଇଥାନ୍ତୁ। କିନ୍ତୁ ସେ ଠାକୁର ହିଁ ମାନେ ବହୁତ ଧନ୍ୟବାଦ, ସିଏ ଆମ ନିଦ ଉଠେଇବାରୁ ହିଁ ଆମେ ଦେଖିପାରିଲୁ ଯେ ଆରେ ଏସବୁ କାଣ୍ଡ କାମ। ଆଉ ସିଏ ଆଉ ଆଗକୁ ସିଏ କ'ଣ ନ ବି କରିଥାନ୍ତ ଏଇ ମଦ ନିଶାରେ, ସେ ଭଗବାନ ହିଁ ଜଣା। ମାନେ ବିଶ୍ୱାସ କରିବେନି, ଆମେ ଫୋନ୍ କରିଥିଲୁ ତା ମଝିଆ ଭାଇକି, ଆଉ ଦେଖ ଆଉ ଟୁଟୁ ଏମିତି କେମିତି ପିଣ୍ଡା ବଡ଼ ଭାଙ୍ଗୁଛି କହିକି ଆମେ କହିଥିଲୁ। ତ ଆମ ପାଟିତୁଣ୍ଡରେ ସାହିରେ ସମସ୍ତେ ମୋତେ ଉଠି ଯାଇଥିଲେ। ଆଉ ସିଏ ସେତେବେଳେ ଡରିଗଲା, ଡରି ଯାଇକି ସେ ପୁଣି ଆମ ଶାଶୁକୁ ଗୋଡ଼ ଧରି କହୁଛି, ମା ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ, ମୁଁ ମଦ ନିଶାରେ କରିଥିଲି। କୁହନ୍ତୁ ସାଙ୍ଗମାନେ, ମଦ ନିଶାରେ କ'ଣ ଗାଡ଼ି ଫାଡ଼ି ଚଢ଼ି ଦେଇଥାନ୍ତ? ଆମେ କେତେ କଷ୍ଟରେ, ମାନେ ଆପଣ ତ ଜାଣିଥିବେ LND ଲୋନ୍ ମାସକୁ ଥରେ ଆମେ ସେଥିରେ ମାନେ ପଇସା ବି ଆମେ ଆଣିଛୁ।
टाटा कंपनी बहुत जोरे फाइनेंस आम केते कष्ट महिला संगे पैसा आनी आम घर द्वार करचु तो माने तार मद निशा सब चंपड़े था आ पुलिस एफआईआर देवा बाकी थिला किंतु ता बाबा ही मना कले ना थाऊ आउ नेक्स्ट टाइम जब किसी भूल करे ताहले एंती करबा किंतु मो परिवार लोक मते कहले जदि एबे तो शासन जदि न करिवो ना एबे एतिके हेला काल देवर आउर अधिक हबो से कोन कोन न करिवो साग माने आमे तो बहुत माने कष्टरे घर द्वार आम करचु किंतु ये तो ये अवस्था कलानी आगु जना जा कौन होची किंतु ताको मध्य मु वार्निंग देची जदि माने कोन जदि प्रॉब्लम कला ताहले गाड़ी फाड़ी जदि पुड़िला ताहले आमे लीगल आप नारे ही आमे एफआईआर देबु कारण भगवान थिबारु माने आम आखि खोली देले सतटा किए चोरटा किए धरा पड़ेगा हठात एमती जो ये करला कौन ठीक कला कि गोटे दादा खड़ी घर हाँ से साही भितर घर मैंने कबाट खोले तो मुख आम देखु आम मुह तू देखुचु एमती जब गोटे भूल कला बोले से मन को कौन विश्वास साग मैंने दुखर वीडियो मोर एतिक ही तो एमती मनुष्य था निज स्वार्थपर माने अन्यर घर द्वार जाड़ी पोड़ी नाश कर दौरान आमर तो कहते ये छोट दुकान आपको नहीं आम चलुचु किंतु ये पूरा बर्बादी कर दूसरी केते कष्ट आम ये सब कर भगवान ही जानिबो तो सांग माने मोर पुणी थर नमस्कार ग्रहण करेंगे वीडियोटी मोर शेष देखिए जदि वीडियो किसी भूल थाए मत निश्चय क्षमा करेंगे हूँ सांग माने नमस्कार जय जगन्नाथ लोक मैंने चिन्हतु ये कौ टाइप लोक आउ कौन कौन ये करें मद निशा आशा करुँच वीडियो जब भाइराल हुए ताले बहुत माने लाभ हुए कारण आउ माने चोर का खोजिया को पड़ो ना।